INRM ର ସାହାଯ୍ୟ ଦ୍ୱାରା ଏହି ଅଞ୍ଚଳର ଜମିମାନଙ୍କର ଉତ୍ପାଦନ କ୍ଷମତା ବଢ଼ିଯାଇଛି। ଏହି ଯୋଜନା ଯଦି କିଛି ବର୍ଷ ପୂର୍ବରୁ ଆସିଥାନ୍ତା ତେବେ ଆଜି ଆମେମାନେ ଆହୁରି ଉନ୍ନତି କରିସାରିଥାନ୍ତୁ। ମୋର ଧାରଣା ନଥିଲା ଯେ ମୋର ଏହି ପଥୁରିଆ ଜମିରେ ଏତେ ସୁନ୍ଦର ଆମ୍ବ ବଗିଚା ହୋଇପାରିବ। INRM ଶହ ଶହ ଲୋକଙ୍କର ଜୀବନଶୈଳୀକୁ ପରିବର୍ତ୍ତନ କରିଦେଇପାରିଛି। ଏହି ଅଞ୍ଚଳର ଗରିବରୁ ଗରିବ ଶ୍ରେଣୀର ଲୋକମାନେ ଉତ୍ତମ ଜୀବନଯାପନ କରିବାର ସ୍ୱପ୍ନ ଦେଖିପାରୁଛନ୍ତି। ଏହିପରି ଅନୁର୍ବର ସମ୍ପତ୍ତିର ପରିବର୍ତ୍ତନ ରାତାରାତି ହୋଇନାହିଁ। ଏହା ସାମୂହିକ ଭାବରେ ଲୋକଙ୍କର ଭାଗିଦାରୀ, ଲୋକଙ୍କର ଧୈର୍ଯ୍ୟ ଏବଂ ଲୋକଙ୍କର ତ୍ୟାଗ ଦ୍ୱାରା ସମ୍ଭବ ହୋଇପାରିଛି। ଆଉ ଏହି ପରିବର୍ତ୍ତନ ପାଇଁ କେବଳ ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡ଼ିଛି, ଆଉ ଅପେକ୍ଷା କରିବାକୁ ପଡ଼ୁଥିବ ମଧ୍ୟ। INRM ପ୍ଲାନିଂ ସମନ୍ୱିତ ପ୍ରାକୃତିକ ସମ୍ପଦ ପରିଚାଳନା କେବଳ ବୈଷୟିକ ଜ୍ଞାନକୌଶଳର ଏକ ସାଧାରଣ ସଂଗ୍ରହ ପ୍ରଣାଳୀ ନୁହେଁ, ଯାହାକୁ କି ବିଭିନ୍ନ ପ୍ରକାର ଜମିରେ ଅନ୍ଧ ଭାବରେ ପ୍ରୟୋଗ କରାଯାଇପାରେ। ଏହା ପ୍ରାକୃତିକ ସମ୍ପଦର ଉନ୍ନତି ବା ବିକାଶ ପାଇଁ ଏକ ଉଦ୍ୟମ ମାତ୍ର। ଜମିର ଉତ୍ପାଦନର କ୍ଷମତା ଏବଂ କୃଷକମାନଙ୍କର ଜୀବନ ଜୀବିକାକୁ ଆଖି ଆଗରେ ରଖି ଏହା ଏକ ସମ୍ପୂର୍ଣ୍ଣ ଯୋଜନା। ସମସ୍ତ ଚାଷୀ ଯେଉଁମାନେ କ୍ଷୁଦ୍ର ଜଳବିଭାଜିକାର ଅନ୍ତର୍ଭୁକ୍ତ ଅଟନ୍ତି ଏଠି ସକ୍ରିୟ ଭାବରେ ଅଂଶଗ୍ରହଣ କରି ସାମିଲ ହୋଇଥାନ୍ତି। ତେବେ ଯାଇ INRM ଉତ୍ତମ ଭାବରେ କାର୍ଯ୍ୟ କରିଥାଏ। INRM ଯୋଜନାର ବିଭିନ୍ନ ପଦକ୍ଷେପ ହେଉଛି ଗ୍ରାମ ଚୟନ, ମନୋନୟନ ବା ଭିଲେଜ ସିଲେକ୍ସନ୍, କନସେପ୍ଟ ସିଡିଂ ବା ପରିକଳ୍ପନାର ପ୍ରାରମ୍ଭ, କାର୍ଯ୍ୟକ୍ରମ କାର୍ଯ୍ୟକାରୀ କମିଟି ଗଠନ PEC ବା ପ୍ରୋଗ୍ରାମ ଏକ୍ଜିକ୍ୟୁଟିଭ କମିଟି ଫର୍ମେସନ୍, ପଡ଼ା ବା ସାହି ସ୍ତରୀୟ ସଂଘ ଗଠନ, ଫର୍ମେସନ୍ ଅଫ୍ ହ୍ୟାମଲେଟ୍ ଲେଭେଲ୍ ଆସୋସିଏସନ୍, ସମ୍ପଦର ପରିକଳ୍ପନା ବା ରିସୋର୍ସ ମ୍ୟାପିଂ, ମାଲିକାନା ସତ୍ତ୍ୱର ପରିକଳ୍ପନା ବା ଓନରସିପ୍ ମ୍ୟାପିଂ, ସମସ୍ୟା ଚିହ୍ନଟ ବା ପ୍ରୋବ୍ଲେମ୍ ଆଇଡେଣ୍ଟିଫିକେସନ୍, ଅପସନ୍ ଜେନେରେସନ୍, କାର୍ଯ୍ୟକାରୀ ଯୋଜନା ଏବଂ ପ୍ରସ୍ତାବିତ ଜମି ବ୍ୟବହାରର ନକ୍ସା ବା ଆକ୍ଟିଭିଟି ପ୍ଲାନ୍ ଆଣ୍ଡ ପ୍ରପୋଜ୍ଡ ଲ୍ୟାଣ୍ଡ ୟୁଜ୍ ମ୍ୟାପ୍ ଏବଂ ଗ୍ରାମସଭାର ଅନୁମୋଦନ ବା ଆପ୍ରୁଭାଲ୍ ଫ୍ରମ୍ ଦି ଗ୍ରାମ ସଭା। ପ୍ରଥମ ପଦକ୍ଷେପ ଗ୍ରାମ ଚୟନ ବା ଭିଲେଜ ସିଲେକ୍ସନ୍। ଏହି ଯୋଜନାର ପ୍ରଥମ ପଦକ୍ଷେପ ହେଉଛି ଗ୍ରାମ ଚୟନ। ଯେଉଁ ଗ୍ରାମଗୁଡ଼ିକରେ INRM କାର୍ଯ୍ୟକାରୀ ହେବ ସେହି ଗ୍ରାମଗୁଡ଼ିକୁ ଗ୍ରାମସଭା ଦ୍ୱାରା ବାଛିବା ଦରକାର। ଏହିପରି ଗ୍ରାମ ଚୟନର ମାପକାଠି ଆଦିବାସୀ ହରିଜନ ଲୋକ ସଂଖ୍ୟା, ଗରିବ ରେଖା ତଳେ ରହୁଥିବା ଲୋକଙ୍କ ସଂଖ୍ୟା ଏବଂ ଦୂରବର୍ତ୍ତୀ ଗ୍ରାମଗୁଡ଼ିକରେ ଆଧାରିତ ଅଟେ। ଦ୍ୱିତୀୟ ପଦକ୍ଷେପ ପରିକଳ୍ପନାର ପ୍ରାରମ୍ଭ ବା କନସେପ୍ଟ ସିଡିଂ। ଏଠାରେ INRMର ଉଦ୍ଦେଶ୍ୟ ଏବଂ ନିୟମାବଳୀ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ଗ୍ରାମସଭା ମାଧ୍ୟମରେ ଗ୍ରାମୀଣମାନଙ୍କୁ ଜଣାଇ ଦିଆଯାଇଥାଏ। ପଦକ୍ଷେପ 3 ଏବଂ 4 କାର୍ଯ୍ୟକ୍ରମ କାର୍ଯ୍ୟକାରୀ କମିଟି ଗଠନ PEC ବା ପ୍ରୋଗ୍ରାମ ଏକ୍ଜିକ୍ୟୁଟିଭ କମିଟି ଫର୍ମେସନ୍, ପଡ଼ା ବା ସାହି ସ୍ତରୀୟ ସଂଘ ଗଠନ, ଫର୍ମେସନ୍ ଅଫ୍ ହ୍ୟାମଲେଟ୍ ଲେଭେଲ୍ ଆସୋସିଏସନ୍। ଗ୍ରାମସଭା ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ଏହି କାର୍ଯ୍ୟକ୍ରମର ଗ୍ରାମ ସ୍ତରରେ ସୁପରିଚାଳନା ପାଇଁ ଏକ କମିଟି ଗଠନ କରିଥାଏ। ତାକୁ କାର୍ଯ୍ୟକ୍ରମ ପରିଚାଳନା କମିଟି କୁହାଯାଏ। ଏହା ତୃତୀୟ ପଦକ୍ଷେପ ଅଟେ। ଚତୁର୍ଥ ପଦକ୍ଷେପ ଅନୁସାରେ PEC ଦଳ, ପଡ଼ା ବା ସାହି ସଭାର ଗଠନ ପାଇଁ ସାହାଯ୍ୟ କରିଥାଏ। ଏହି ଦଳ ବା ୟୁନିଟ୍ ଏବଂ ସାହି ବା ପଡ଼ା ସଭାର ଚାଷୀମାନଙ୍କୁ ବିଚାରର ଆଦାନ ପ୍ରଦାନ ଏବଂ ଆଲୋଚନା କରିବା, ଯୋଜନା ପ୍ରସ୍ତୁତ କରିବା ଏବଂ ଏହିସବୁକୁ କାର୍ଯ୍ୟକାରୀ କରିବା ପାଇଁ ଏହିସବୁର ଅଂଶୀଦାର ହେବା ପାଇଁ ମଞ୍ଚ ଯୋଗାଇଥାଏ। ସବୁ ସାହି ବା ପଡ଼ା ସଭାରୁ ଆସିଥିବା ପ୍ରତିନିଧିମାନଙ୍କୁ ନେଇ PEC ଗଠନ ହୋଇଥାଏ। ପ୍ରତି ସାହି ବା ପଡ଼ା ସଭାରୁ 2-3% ଲୋକଙ୍କୁ ଏହି PECରେ ପ୍ରତିନିଧିତ୍ୱ କରିବା ପାଇଁ ବଛାଯାଇଥାଏ। ଆମେ ଆଜି ଏଠି ସାହି ବା ପଡ଼ା ସଭାର ଗଠନ କରିବା। ଆମେ ତ ଜାଣିଛେ
ଆଗକୁ ଯାଇ ଆମେ ଏକ ବଡ଼ ଧରଣର ଗ୍ରାମସଭା ସଂଗଠନ କରିବା, ଯେମିତି ଗାଁର ଯେତେ ନିର୍ଣ୍ଣୟ ସାହି ବା ପଡ଼ା ସଭାରେ ନିଆଯିବ ତାହା ଗ୍ରାମସଭାରେ ଆଲୋଚନା ହୋଇପାରିବ। ପଦକ୍ଷେପ 5 ସମ୍ପଦର ପରିକଳ୍ପନା ବା ରିସୋର୍ସ ମ୍ୟାପିଂ। ସାହି ବା ପଡ଼ା ସଭାର ଗଠନ ପରେ ଗ୍ରାମବାସୀମାନେ ସମ୍ପଦର ପରିକଳ୍ପନା କରିବା ପାଇଁ ଏକତ୍ରିତ ହୋଇଥାନ୍ତି। ଏହି ପରିକଳ୍ପନାକୁ କାର୍ଯ୍ୟରେ ସଞ୍ଚାଳନ କରିବା ପାଇଁ ଗାଁର ରାଜସ୍ୱ ନକ୍ସାରେ ଜମିର ପ୍ରକାରଭେଦ, ଏହାର ପ୍ଲଟିଂ, ଜଳସମ୍ପଦ, ପୋଲ, ନାଳ ନର୍ଦ୍ଦମାର ଦିଗ, ବହିଯାଉଥିବା ଜଳର ଦିଗ ବିଷୟରେ ଆଲୋଚନା କରିଥାନ୍ତି। ଗ୍ରାମବାସୀ ଓ ଭଉଣୀମାନେ, କିଛି ଦିନ ତଳେ ଆମେ ମିଟିଂରେ ସଂସାଧନ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ରାଜସ୍ୱ ନକ୍ସା ବିଷୟରେ ଆଲୋଚନା କରିବା। ଧରିନିଅନ୍ତୁ ଆମେ କାଗଜରେ କିଛି ଉତାରି ପାରନ୍ତେ କିମ୍ବା କେଉଁ ପ୍ରକାରର ସଂସାଧନ ଆମ ଗାଁରେ ଅଛି, ଯଦି ସେହି ସବୁକୁ ଆମେ ଖାତା କଲମରେ ଆଙ୍କି ପାରନ୍ତେ ତାହେଲେ ଆମକୁ 2 ପ୍ରକାର ଲାଭ ହୁଅନ୍ତା। ପ୍ରଥମ ଲାଭଟି ହେଲା ଆମ ପାଖରେ ପୁରା କାଗଜରେ ଗାଁରେ ସମସ୍ତ ସଂସାଧନର ଠିକ୍ ଠାକ୍ ରେକର୍ଡ଼ ରହିଯାଆନ୍ତା। ସେଠାରୁ ଆମେ ସଂସାଧନର ସ୍ଥିତି ଅନୁମାନ କରିପାରନ୍ତେ। ଆଉ ଦ୍ୱିତୀୟ ଲାଭଟି ହେଲା ଆମେ ଏଠି ବସି ଜାଣିପାରନ୍ତେ କେଉଁ ପ୍ରକାରରେ, କେଉଁ ଜାଗାରେ, କେଉଁ ପରିସ୍ଥିତିରେ ଆମମାନଙ୍କର ଜମି ଅଛି। ଦେଖନ୍ତୁ, ଏହା ହେଲା ଆମ ଗାଁର ରାଜସ୍ୱ ନକ୍ସା। ନାରାୟଣ ଭାଇ, ଆପଣ ବୁଝିପାରୁଛନ୍ତି ତ? ହଁ, ରାଜସ୍ୱ ନକ୍ସା ଉପରେ ସମସ୍ତଙ୍କର ଧାରଣା ନିଶ୍ଚୟ ରହିଥିବ। ଆମେ ବର୍ତ୍ତମାନ ଏହି ରାଜସ୍ୱ ନକ୍ସା ଅନୁସାରେ ଆମର ସଂସାଧନମାନଙ୍କର ଏକ ମାନଚିତ୍ର ତିଆରି କରିବା। ଭିନ୍ନ ଭିନ୍ନ ପ୍ରକାରର ଜମି ପାଇଁ ଆମେ ବିଭିନ୍ନ ପ୍ରକାର ଭାବରେ ଦର୍ଶାଇ ପାରିବା। ଉଦାହରଣ ସ୍ୱରୂପ ଆପଣମାନଙ୍କର ଢିପ ଜମି ସବୁକୁ କେମିତି ଦର୍ଶାଇ ପାରିବା କୁହନ୍ତୁ ତ? ଢିପ ଜମିକୁ ଆମେମାନେ ନାଲି ରଙ୍ଗରେ ଦର୍ଶାଇ ପାରିବା, କାରଣ ଏହି ଜମିମାନଙ୍କରେ ଆମେମାନେ ଡାଲି ଜାତୀୟ ଯେମିତିକି ମୁଗ, ହରଡ଼, ବୁଟ ଚାଷ କରିଥାଉ। ତେଣୁ ନାଲି ରଙ୍ଗରେ ଏହି ଜମିକୁ ରଙ୍ଗାଯାଇପାରେ। ଠିକ୍ ଅଛି, ନାଲି ରଙ୍ଗର ଉଚ୍ଚ ଢିପ ଜମିକୁ ଆମେ ନାଲି ରଙ୍ଗରେ ରଙ୍ଗେଇ ପାରିବା। ବର୍ତ୍ତମାନ କେହି କହିପାରିବେ ମଧ୍ୟମ ଢିପ ବା ମଧ୍ୟମ ଉଚ୍ଚ ଜମିକୁ କେଉଁ ରଙ୍ଗ ଦେଇ ରଙ୍ଗେଇ ପାରିବା? ମଧ୍ୟମ ଢିପ ଜମିର ମାଟି ପ୍ରାୟ ଦେଖିବାକୁ ହଳଦିଆ। ମୁଁ ଭାବୁଛି ମଧ୍ୟମ ଢିପ ଜମିକୁ ହଳଦିଆ ରଙ୍ଗର ରଙ୍ଗେଇ ପାରିବା। ଏହି ଜମିରେ ଧାନ ଭଲ ହୋଇନଥାଏ। ଠିକ୍ ଅଛି, ଆମେ ମଧ୍ୟମ ଢିପ ଜମିକୁ ହଳଦିଆ ରଙ୍ଗ ଦେଇପାରିବା। ଆମର ଯେଉଁ ଖାଲୁଆ ଜମି ଅଛି ବା ଲୋ ଲ୍ୟାଣ୍ଡ ଅଛି, ତାକୁ କେଉଁ ରଙ୍ଗ ଦେଇ ରଙ୍ଗେଇ ପାରିବା କୁହନ୍ତୁ ତ? ଖାଲୁଆ ଜମିରେ ଫସଲ ଭଲ ହୁଏ। ଏଠି ପାଣିର ଅଭାବ ପ୍ରାୟ ଦେଖାଯାଏନି। ଫସଲ ହେଲା ପରେ ତାହା ସବୁଜ ଦେଖାଯାଏ। ତେଣୁ ମୋ ମତରେ ଖାଲୁଆ ଜମି ସବୁକୁ ସବୁଜ ରଙ୍ଗରେ ରଙ୍ଗେଇ ପାରିବା। ବହୁତ ସୁନ୍ଦର। ବର୍ତ୍ତମାନ ଶୁଣନ୍ତୁ, ଆମ ଗାଁରେ ଜମି ଛଡ଼ା ଜଳ ସମ୍ପଦ ମଧ୍ୟ ରହିଛି, ଯେମିତିକି ପୋଖରୀ, ଗାଡ଼ିଆ, ନଦୀ, ଏସବୁକୁ କେଉଁ ରଙ୍ଗରେ ଚିହ୍ନଟ କରିପାରିବା? ଯେମିତିକି ଆମ ନକ୍ସାରେ ଅଲଗା ଭାବରେ ଦର୍ଶାଇ ହୋଇପାରୁଥିବ। ପାଣିର ରଙ୍ଗ ନୀଳ, ସେଥିପାଇଁ ଆମେ ନୀଳ ରଙ୍ଗ ଦେଇପାରିବା। ବହୁତ ବଢ଼ିଆ। ପାଣିକୁ ଆମେ ନୀଳ ରଙ୍ଗ ଦେଇପାରିବା। ଜଙ୍ଗଲ ଯେଉଁ ଅଛି ତାକୁ ମଧ୍ୟ ଆମେ ଏହି ନକ୍ସାରେ ଦର୍ଶାଇବାକୁ ହେବ। କୁହନ୍ତୁ ତ, ଜଙ୍ଗଲକୁ କେଉଁ ରଙ୍ଗ ଦେଇ ଆମେ ରଙ୍ଗେଇ ପାରିବା? ଜଙ୍ଗଲକୁ ଗାଢ଼ ସବୁଜ ରଙ୍ଗ ଦେଲେ ବୋଧେ ଠିକ୍ ହେବ। ମୋଟାମୋଟି ଭାବରେ ଆପଣମାନେ ସମସ୍ତେ ବହୁତ ସୁନ୍ଦର ଭାବେ ସବୁ ଉତ୍ତର ଦେଲେ। ବର୍ତ୍ତମାନ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏକା ସାଙ୍ଗରେ ବସି ନକ୍ସାକୁ ରଙ୍ଗ ଦିଅନ୍ତୁ। ହଁ, ମନୋଜ ଭାଇ, ନାରାୟଣ ଭାଇ, ଶୁଣନ୍ତୁ। ଏକା ବସି ରଙ୍ଗ ଦେଲେ କାଳେ କାହାର କିଛି ସନ୍ଦେହ ରହିଯିବ। ସେଥିପାଇଁ ସମସ୍ତେ ମିଳିମିଶି ନକ୍ସାରେ ରଙ୍ଗ ଭରିବା କାମ ଆରମ୍ଭ କରନ୍ତୁ। ଯାଆନ୍ତୁ, ଶୀଘ୍ର ଆରମ୍ଭ କରିଦିଅନ୍ତୁ। ପଦକ୍ଷେପ 6 ମାଲିକାନା ସତ୍ତ୍ୱ ନିର୍ଦ୍ଧାରଣ ଓନରସିପ୍ ମ୍ୟାପିଂ। ଷଷ୍ଠ ପଦକ୍ଷେପରେ ଜମିର ମାଲିକାନା ଆକଳନ କରାଯାଇଥାଏ। ଗ୍ରାମର ଜମିର ମାଲିକାନା କେଉଁ ଭାବରେ କରାଯାଇଛି ତାକୁ ରେକର୍ଡ କରାଯାଇଥାଏ। କେଉଁ ଚାଷୀ କେଉଁ ଜମିର ଉପଯୁକ୍ତ ଅଧିକାରୀ, ଏହିସବୁର ବିସ୍ତୃତ
ବିବରଣୀକୁ ନୋଟ୍ କରାଯାଇଥାଏ। ପଛୁଆ ବର୍ଗର ଜମି ଅଧିକାଂଶତଃ କେଉଁ ଜାଗାରେ ଅଛି ତାକୁ ମଧ୍ୟ ଚିହ୍ନଟ କରାଯାଇଥାଏ। ପଦକ୍ଷେପ 7 ଏବଂ 8 ପ୍ରୋବ୍ଲେମ୍ ଆଇଡେଣ୍ଟିଫିକେସନ୍ ଏବଂ ଅପସନ୍ ଜେନେରେସନ୍। ମାଲିକାନା ଆକଳନ କରିସାରିବା ପରେ ପରବର୍ତ୍ତୀ ପଦକ୍ଷେପ ହେଉଛି ସମସ୍ୟା ଚିହ୍ନଟ ଓ ଅପସନ୍ ଜେନେରେସନ୍। ଏହି ପ୍ରକ୍ରିୟାରେ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କମିଟିର ସଦସ୍ୟମାନେ ଜମି ବା ପେଜ୍କୁ ବୁଲି ଅନୁଧ୍ୟାନ କରିଥାନ୍ତି। ସେମାନଙ୍କ ସହ ଜମି ମାଲିକମାନେ ମଧ୍ୟ ରହିଥାନ୍ତି। ଏହି ସମସ୍ତେ ଜମି ବା ପେଜ୍ରେ ଦେଖାଯାଇଥିବା ସମସ୍ୟାଗୁଡ଼ିକୁ ଚିହ୍ନଟ କରିଥାନ୍ତି। ଏହାର ପରବର୍ତ୍ତୀ ପଦକ୍ଷେପକୁ ଅପସନ୍ ଜେନେରେସନ୍ କୁହାଯାଏ। ପିଇସି ସଦସ୍ୟ ଏବଂ ଜମି ମାଲିକମାନେ ପ୍ରତି ଜମି ବା ପେଜ୍କୁ ବୁଲି ଅନୁଧ୍ୟାନ କଲା ପରେ ପରସ୍ପର ଆଲୋଚନା କରିଥାନ୍ତି। ଏହି ଆଲୋଚନା ମାଧ୍ୟମରେ କମ୍ ସମସ୍ୟା ବହୁଳ ଜମି ବା ପେଜ୍ର ବିକଳ୍ପ ଖୋଜି ବାହାର କରିଥାନ୍ତି। ପ୍ରତି ବିକଳ୍ପ ଜମି ବା ପେଜ୍ ଉପରେ କେତେ ଖର୍ଚ୍ଚ ହେବ ତାର ଆକଳନ ମଧ୍ୟ ପିଇସି କରିଥାଏ। ପରିଶେଷରେ ସମସ୍ତଙ୍କ ସହିତ ଆଲୋଚନା ପରାମର୍ଶ କରି ସବୁଠାରେ ଉତ୍ତମ ବିକଳ୍ପ ବା ଅପସନ୍କୁ ବଛାଯାଇଥାଏ। ମୋ ଜମିର ମାଟି ବାଲିଆ ହୋଇଥିବା ଯୋଗୁଁ ମୁଁ ଏଠି କୌଣସି ଚାଷ କରିପାରୁନାହିଁ। ମୁଁ ଏହି ଜମିରେ କିଛି ଚାଷ କରିବାକୁ ଚାହୁଁଛି। ମୋ ସମସ୍ୟା ପାଣି। ଆଚ୍ଛା, ତେବେ ଆପଣଙ୍କ ଦୁଇଟି ସମସ୍ୟା, ଗୋଟିଏ ବାଲିଆ ମାଟି ଆଉ ଅନ୍ୟଟି ପାଣିର। ଏହି ସମସ୍ୟାର ସମାଧାନ କରାଯାଇପାରେ। ଯଦି ଏଠାରେ 100/100 ଗୋଟିଏ ପୋଖରୀ କରାଯାଏ ତେବେ ପାଣିର ସମସ୍ୟା ରହିବନି। ଯଦି 5% ମଡେଲ କରୁ ତେବେ 1 ଏକରର ଜମି ପାଇଁ ଜଳସେଚନ ଯଥେଷ୍ଟ ହୋଇଯାଉଛି। ଏଣୁ 100/100 ପୋଖରୀ କଲେ ନିଶ୍ଚିତ ଭାବରେ 10 ଏକର ଜମିରେ ଜଳସେଚନ ହୋଇପାରିବ। ଏହା ଅନୁର୍ବର ଜମି। ପାଣିର ଅଭାବ ହେତୁ ଏଠାରେ ଭଲ ଫସଲ ମଧ୍ୟ ହୁଏ ନାହିଁ। ଏଣୁ ଏହି ଜମିରେ ଆମେ ଫଳ ଗଛ ଲଗାଇ ପାରିବା। 100/100 ଏକ ପୋଖରୀ କରିବା ତଦ୍ୱାରା ଏହି ଜମିର ତଳ ଅଂଶରେ ଆମର ଯେଉଁ ଚାଷ କିଆରି ଅଛି ସେଠି 5% ମଡେଲ ତିଆରି କଲେ ପାଣି ମଧ୍ୟ ଉପଲବ୍ଧ ହୋଇପାରିବ। ବର୍ଷା ଜଳ ବୋହି ଚାଲିଯିବା ପରିବର୍ତ୍ତେ ଏହି ପୋଖରୀରେ ସଂରକ୍ଷଣ ହୋଇପାରିବ। ତା ସଙ୍ଗେ ସଙ୍ଗେ ତଳ ଚାଷ ଜମିମାନଙ୍କର ମଧ୍ୟ ପାଣିରେ ଅସୁବିଧା ହେବ ନାହିଁ। ଏହି ଜମିର ମାଲିକ ତ ଆପଣ। କୁହନ୍ତୁ, ଆପଣଙ୍କ ଜମିରେ ଆପଣ କ'ଣ କରିବାକୁ ଚାହାନ୍ତି? ଏହି ଜମିକୁ ଛାଡ଼ିଦେଲେ ଏ ପାଖାପାଖି ମୋର କୌଣସି ଜମି ନାହିଁ ଯେଉଁଠି ମୁଁ 100/100 ଗୋଟିଏ ପୋଖରୀ ଖୋଳିପାରିବି। କାରଣ 25 ଫୁଟ ମାଟି ଖୋଳିବା ପରେ ତାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ମୋ ପାଇଁ ଅସୁବିଧା ହୋଇଯିବ। ଅନ୍ୟ ଚାଷ ଜମିରେ ଯଦି ଏହି ଖୋଳା ଯାଇଥିବା ମାଟି ପକାଇବା ଅନ୍ୟମାନେ ମନା କରିପାରନ୍ତି। ତେଣୁ 5% ମଡେଲ ହିଁ ମୋ ପାଇଁ ସୁବିଧା ହେବ। इसीलिए 5% ही मेरा सुविधा है। ପଦକ୍ଷେପ 9 କାର୍ଯ୍ୟକାରୀ ଯୋଜନା ଏବଂ ପ୍ରସ୍ତାବିତ ଜମି ବ୍ୟବହାରର ନକ୍ସା ବା ଆକ୍ଟିଭିଟି ପ୍ଲାନ୍ ଆଣ୍ଡ ପ୍ରପୋଜ୍ଡ ଲ୍ୟାଣ୍ଡ ୟୁଜ୍ ମ୍ୟାପ୍। INRM ଯୋଜନାର ପ୍ରକ୍ରିୟାରେ ଏହା 9ମ ପଦକ୍ଷେପ ଅଟେ। ପିଇସି ସଦସ୍ୟ ଏବଂ ଜମି ମାଲିକମାନେ ବିଭିନ୍ନ ଜମିର ପେଜ୍ ଓ ଭୂମିଖଣ୍ଡକୁ ଗସ୍ତ କରି ଅନୁଧ୍ୟାନ ଓ ବିକଳ୍ପ ପେଜ୍ର ଚୟନ ପରେ ଏହିସବୁ ବିଷୟକୁ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରାଯାଇଥାଏ। ତେବେ ଯେଉଁ ବିକଳ୍ପ ପେଜ୍ ସବୁଠାରୁ ଉତ୍ତମ ଓ ସମସ୍ତଙ୍କୁ ଗ୍ରହଣୀୟ ତାକୁ ହିଁ ଚୟନ କରାଯାଇଥାଏ। ଏହା ଆମ କାର୍ଯ୍ୟବିଧିର ନକ୍ସା। ଯଦି ଆମେ ଜଳ ଅମଳ ପାଇଁ ବଡ଼ ବଡ଼ ପୋଖରୀ ନିର୍ମାଣ କରିବା ପାଣି ସବୁ ବହିଯିବ, ହିଡ଼ ଭାଙ୍ଗି ଯାଇପାରେ। ଯଦି ଆମେ ପାଣିର ପ୍ରବାହକୁ ନିୟମିତ କରିପାରନ୍ତେ ଏବଂ ପାଣିର ପ୍ରବାହକୁ ରୋକିପାରନ୍ତେ ଉଚ୍ଚ ଜମିରୁ ମଧ୍ୟମ ଜମିକୁ ଆଉ ମଧ୍ୟମରୁ ଖାଲ ଜମିକୁ ପାଣି ଆସିପାରନ୍ତା। ତେବେ ଆମର ଖାଲ ଜମି ବର୍ଷ ସାରା ପାଣି ପାଇପାରନ୍ତା। ଆମେ ଢିପ ଜମିରେ 30-40 ମଡେଲ, ମଧ୍ୟମ ଢିପ ଜମିରେ 5% ମଡେଲ ଓ ଖାଲ ଜମିରେ ସିପେଜ ଟ୍ୟାଙ୍କ ଖୋଳିବା। ତେବେ କୌଣସି କ୍ଷେତ୍ରରେ ପାଣିର ଅଭାବ ହେବ ନାହିଁ। ଏ ଉପରେ କାହାର କିଛି ପ୍ରଶ୍ନ ଅଛି କି? ଆମେ ଢାଲୁଆ ଜମିରେ କ'ଣ କରିପାରିବା? ଖାଲ ଜମିରେ ସିପେଜ ଟ୍ୟାଙ୍କ କରାଯାଇପାରେ। ସିପେଜ ଟ୍ୟାଙ୍କ 5% ମଡେଲରୁ ଟିକେ ବଡ଼ ଥାଏ। ମୋର ଜମିରେ କ'ଣ କରାଯାଇପାରେ? ବୋଧେ ଆପଣ ଭୁଲି ଯାଇଛନ୍ତି। ଆପଣଙ୍କ ଜମିରେ କ'ଣ ନିର୍ମାଣ କରାଯାଇପାରିବ ଆମେ ଯୋଜନା କରିସାରିଛୁ। ଆପଣଙ୍କ ଜମି ପାଇଁ ଏହା ତ ଢିପ ଜମି, 5% ମଡେଲର ଯୋଜନା କରାଯାଇପାରେ। ରେବତୀ, ରୁବି ଓ ସୁନିତା
ଏଇ ଭଉଣୀମାନଙ୍କ କ୍ଷେତରେ 5% ମଡେଲ ତିଆରି କରିବା। ଢିପ ଜମିରେ ଆମେ କ'ଣ କରିପାରିବା? ଆପଣଙ୍କ ଢିପ ଜମିରେ ଟସର ଚାଷ କରିବା, ଜମିର ହିଡ଼ରେ ସବଳ ଘାସ ଲଗାଇବା। ତେବେ ହିଡ଼ଗୁଡ଼ିକ ମଜବୁତ ହୋଇ ମୂର୍ତ୍ତିକା କ୍ଷୟ ହେବ ନାହିଁ। କ'ଣ ସବଳ ଘାସର ଚାଷ ସାହାଯ୍ୟ କରିପାରିବ? ହଁ, ସବଳ ଘାସ ଲଗାଯାଇପାରେ। ସବଳ ଘାସର ଚାଷରେ କ'ଣ ଲାଭ ମିଳିବ? ଲାଭ, ସବଳ ଘାସର ଚେର ମାଟିକୁ ଶକ୍ତ ଭାବରେ ଧରି ରଖିପାରିବ। ହିଡ଼ ସବୁ ମଜବୁତ ହୋଇ ମାଟି ଆଉ ଧୋଇ ହେବ ନାହିଁ। दश नंबर पदक्षेप एप्रुवाल फ्रॉम द ग्राम सभा। ग्राम सभारू अनुमोदन प्राप्त करने आईएनआरएम योजनार दशम और अंतिम पदक्षेप अटे। ग्रामर साही बा पड़ा सभारे रिएक्टिविटी प्लान चूड़ांत होला परे साही बा पड़ा सभार प्रतिनिधि माने एही योजना को ग्राम सभारे प्रस्तावित करिथांती। ग्राम सभार सदस्य माने एही योजना उपरे विशद भाव में आलोचना करिथांती एवं आवश्यक प्रमाणपत्र नहीं थांती। जदि दरकार हुए समस्या समाधान रे साहाय्य मध्य करिथांती। आवश्यक स्थले ए ग्राम सभा साही बा पड़ा सभार आलोचनार निष्कर्ष अनुसार आवश्यक स्थल रे योजना रे परिवर्तन करिवा पई साही बा पड़ा सभार प्रतिनिधि मानकु परामर्श मध्य देइथांती।